ଭାଇ ହେଲା ଭଗାରୀ ଆପଣ ଶୁଣି ଆସୁଥିଲେ, ହେଲେ ଆଜି ମୁଁ ଦେଖେଇବି ଭଉଣୀ ହେଲା ଭଗାରୀ କେମିତି। ମୁଁ ତାକୁ କେଡ଼େ ଇଏରେ କହିଥିଲି କି ମୁଁ ଯୋଉ ଆଇଟମ କହିବି ଫ୍ରିଜ ୱାସିଂ ମେସିନ ସେଇଟା ହିଁ କିଣିବୁ, ନିଜେ କିଣିଦେଇଛି ନ କହିକି। ଦେଖ ଆସ ହେଠି ଦେଖ ଅଲ୍ଲା ଜୀକୁ ମୁଁ ଦେଖ କିଣିଦେଇଛି ଆଉ ମତେ ନ କହିକି ଗୋଟେ ଫ୍ରିଜଟେ। ଆଉ ବରଫ କାଇଁ କିଛି ନାହିଁ, ମୂର୍ଖ ବି ଗୋଟେ କିଣା ଦେଇଛି। ମତେ ନ ପଚାରି କାଇଁ ଆଲୁବେ ତୁ ଆଉଥରେ। ଏଇଟା ବି ନାହିଁ, ଏ ଫ୍ରିଜ କୋଉ କମ୍ପାନୀରେ? ଏଇଟା LG। ଏଇଟା ଗୋଟେ କି କମ୍ପାନୀରେ? ୱାସିଂ ମେସିନ ହେଲେ କିଣି ଆଣିଦେଇଛି। ମତେ କହିଲା ମୁଁ ଆଣିବି, ତୁ ଯୋଉଟା କହିବୁ ସେଇଟା ମୋ। ଏଇଟା ହେଲେ LG କମ୍ପାନୀ, ଏଇଟା ଗୋଟେ କି କମ୍ପାନୀ ଗୋଟେ LG କି ଆଣି। ମୁଁ ଦେଇଥିଲେ ବଢିଆ ଗୋଟେ ସେମି ଅଟୋମେଟିକ ମ୍ୟାନୁଆଲ ମେସିନ ଟେ ଦେଇଥାନ୍ତି, ତ ସେମି ଅଟୋମେଟିକ ଟା ଭଲ ନା, କସରତ ହବ ଟିକେ। କେତେ ଅଲ୍ଲା ଯୋଗୁ ମୁଁ କହିଥିଲି ମୋର ଆମାଜନ ଆଫିଲେଟ ର ଲିଙ୍କ ଅଛି, ଏଇଟାରୁ ମୋ ଥ୍ରୁରୁ କିଣିଥିଲେ ମତେ 100 ଟଙ୍କା ମିଳିଥାନ୍ତା, ହେଲା ନା 100 ଟଙ୍କା ଲସ୍ ଚା ପାଣିର ଖର୍ଚ୍ଚ ନେବା। ଏଇଟା ଅଲଜୁଗୁଡା କହୁଥିଲି ନା, ଦେଖ ଦେଖିବା କେଡ଼େ ଗୋଟେ କଣା ଅଛି ଆଉ ୱାସିଂ ମେସିନ ରା, ଦେଖ କେଡ଼େ ଗୋଟେ କଣା ବଇଥା। ମୋ କଥା ନ ଶୁଣିଲେ ଏମିତି ଦେଖେ, ଏକ୍ଚୁଆଲି ତ ସେଟା ବହୁତ ମହଙ୍ଗା ଦେବା କଥା ନାହିଁ, କିନ୍ତୁ ତୁ ଯଦି କହୁଛୁ ବୋଇଲେ ମୋର ସେମି ଅଟୋମେଟିକ ଟା ଏକ୍ସଚେଞ୍ଜ କରିଦେ। ମୁଁ ଭାଇ ବୋଲି ଏତିକି କରୁଛି, ନହେଲେ ଆଉ କି କରିବନି। ଏ ଧଡିଆଟା ମୁଁ ନେଇଯିବି ଆଉ, ହେଲା LG ଗୋଟେ କି କମ୍ପାନୀ ଗୋଟେ କେଡେ ବଡ ମେସିନ ଦେଖେ ଆଉଥରେ କମ ଦାମରେ। ତ ଦେଖେ କେତେ ବଢିଆ, ଦିଟା ଏଇଟାରେ ଅଛି, ଏଇଠି ଗୋଟେ ଜାଗା ଅଛି, ତୋର ସେଇଟାରେ ଗୋଟେ ଖାଲି କୋଣାଟେ ଅଛି। ତ ଦେଖେ ଏବେ ବି ଚାନ୍ସ ଅଛି, ସବୁ ଯଦି ତୋଟା ଦେଇକି ଏଇଟା ନେଇଯା ଫ୍ରିରେ ଭାଇ, ଏ ଯାକ ବି ମିଳୁଛି ନା ଏ ପାରାଶଳେ। ର ଏମାନେ ମୁଁ ବତଉଛି ର, ହଉ ଏଇଟା ମୁଁ ନେଇଯାଉଛି, ମୋର ତୋ ଭାଉଜ ସେମି ଅଟୋମେଟିକ ଫ୍ରିଜ ତ ମୁଁ ଜାଣିନି, ଏଇଟା ଗୋଟେ ଧଡିଆ ଫ୍ରିଜ ଟା, ଆମଟା ନେଇଯା। ମୋ ଫ୍ରିଜ ପଛପଟେ ଏମିତି କଏଲ ବି ଲାଗିଛି ସବୁ କଳା କଳା କଳା, ଏଇଠି କିଛି ନାହିଁ, ଗୋଟେ ଧଡିଆ ଫ୍ରିଜ ଟେ ଧରିକି ପଳାଇଛି। ଗାଇଜ ଆଜି ମହାରାଷ୍ଟ୍ରରେ ଆମର ଯେମିତି ଓଡ଼ିଶାରେ ସାବିତ୍ରୀ ପୂଜା ହୁଏ, ଆଜି ମହାରାଷ୍ଟ୍ରରେ ତାଙ୍କର ସାବିତ୍ରୀ ପୂଜା ହେଉଛି, ତ କେମିତି ମରାଠୀ ଷ୍ଟାଇଲରେ କେମିତି ସାବିତ୍ରୀ ପୂଜା ହେଉଛି ଦେଖିଦିଅ। ମୋର ଇଏ ମରାଠୀ ଫ୍ରେଣ୍ଡ ଆଉ ଭାଉଜ, ତାଙ୍କର ଦେଖ ଗଛକୁ ଏମିତି ପୂଜା କରିବେ। ପୂଜା ପତେ ଦେଇ ସାରିଲେ ଫଟୋ ସୁଟ ଟିକେ ହବ ହି ହବ। ବାହ ଆରେ ବହୁତ ଜ୍ୟାଦା ଆଶୀର୍ବାଦ ଯା ରହା ହେ, ଥୋଡ଼ା କମ ଜାଏଗା, ବନ୍ଦ କର। ଆଜ କା ଦିନ ପତି କା ହେ, କଲ ସେ ପିଟାଇ ଚାଲୁ। ତ ଏମିତି ଏକା ହଉଛି ମହାରାଷ୍ଟ୍ର ଷ୍ଟାଇଲରେ ସାବିତ୍ରୀ ପୂଜା। ଏଇଟା ଆମ ସୋସାଇଟିର ମନ୍ଦିର, ଏ ଏରିଆରେ ଆମେ ରହିବାର କାଇଁ ଚୁଜ୍ କଲୁ ନା, ମାନେ ଗଛ ପତ୍ର ନା ପୁନେର ତମର ଏଇଠି ଆମ ଏରିଆରେ ହିଁ ଦେଖାଯିବ ବେଶୀ, ସେଥିପାଇଁ ନ୍ୟାଚୁରାଲ ଫିଲ୍ ଆଣିବା ପାଇଁ ଆମେ ଏ ଘରେ ସିଫ୍ଟ ହେଇଛୁ ସମସ୍ତେ। ଦେଖ କେମିତି ପାରାଣୁ ଭଗଉଛୁ, ତାଙ୍କ ଏଠି ସାରା ବୋହୁଛନ୍ତି।